ଦେଖନ୍ତୁ ଆଜି ଗୋଟେ ପବିତ୍ର ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ନବୀନ ନିବାସଠାରେ ଆମ ଦଳ ସଭାପତି ବରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ବାବୁ ତାଙ୍କୁ ଆଜି ଆମ ଦଳରେ ସାମିଲ କରିଛନ୍ତି ଏବଂ ଆଜିଠାରୁ କାର୍ତ୍ତିକ ବାବୁ ଆମ ଦଳର ଜଣେ ସଦସ୍ୟ ଅଟନ୍ତି ଏବଂ ସେଠୁ ନବୀନ ନିବାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇସାରିଲା ପରେ ସେ ଆମ ସାଙ୍ଗରେ ଶଙ୍ଖ ଭବନକୁ ଆସିଥିଲେ ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ ଏବଂ ଯେଉଁ ଚିନ୍ତାଧାରା ବିଜୁ ବାବୁଙ୍କ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ନବୀନ ଓଡ଼ିଶାର ଅନ୍ୟତମ ସାରଥି ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳେଇ ଆଗକୁ ବଢ଼ିବେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା କରିବେ ଅତି ନମ୍ରତା ସହ, ଧୈର୍ଯ୍ୟ ସହ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ସାଙ୍ଗରେ ମିଶିକି ନବୀନ ଓଡ଼ିଶା ସେ ଗଢ଼ି ତୋଳିବେ ଏବଂ ସେତିକି ନୁହେଁ, ଆପଣ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ତାଙ୍କ ବିଷୟରେ ଭଲ ଆଲୋଚନା କରିଛନ୍ତି, ଆଲୋଚନା ବି କରିଛନ୍ତି, ସମାଲୋଚନା ବି ମଧ୍ୟ ତାଙ୍କୁ କରିଛନ୍ତି। ତ ଆଜି ସେ ସମାଲୋଚନାର ଅନ୍ତ ଘଟିଲା ଏବଂ ଗୋଟେ ନୂଆ ଅଧ୍ୟାୟ, ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦନା କରୁଥାଉ ଆମେ ଏବଂ ଗୋଟେ ଆଗାମୀ ସୁଫଳ ବର୍ଷର କାମନା କରିଥାନ୍ତୁ ଏବଂ ସେହି ଅବସରରେ ଆଜି ଆମ ଦଳରେ କାର୍ତ୍ତିକ ବାବୁ ମିଶିବା ପରେ ନିଶ୍ଚିନ୍ତ ଭାବରେ ଆମ ସାଙ୍ଗରେ ସେ କାମ କରିବେ, ତା ସାଙ୍ଗରେ ଆମ ଶକ୍ତି ବୃଦ୍ଧି ହେବା ସାଙ୍ଗରେ ମଧ୍ୟ ଓଡ଼ିଶା ନିର୍ମାଣରେ ସେ ଆମର ସହଯୋଗୀ ହେବେ। ଧନ୍ୟବାଦ। ନିଶ୍ଚିତ ଭାବରେ ଯେତେବେଳେ ଆଜି ଆମ ସାଙ୍ଗରେ ନବୀନ ନିବାସ ମିଶିଲେ ଔପଚାରିକ ଦୃଷ୍ଟିରୁ ଆଜି ଆମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଦଳ ନେତୃମଣ୍ଡଳୀ ସାଙ୍ଗରେ ସେ ଶଙ୍ଖ ଭବନ ଯେଉଁଟାକି ଆମର କେନ୍ଦ୍ରବିନ୍ଦୁ, ତ ଏଠି ଆସିଥିଲେ, ଆମ ସାଙ୍ଗରେ ସମସ୍ତେ ଆଲୋଚନା କଲେ, ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେଲେ, ଯୁବ ଛାତ୍ର ଜନତା ପିଲାଙ୍କ ସାଙ୍ଗରେ ମିଶିଲେ, ମୁଖପାତ୍ରମାନଙ୍କ ସାଙ୍ଗରେ ମିଶିଲେ, ଅନ୍ୟ ଦଳ କର୍ମକର୍ତ୍ତାଙ୍କ ସାଙ୍ଗରେ ମଧ୍ୟ ମିଶିଲେ ଏବଂ ପ୍ରତିଶ୍ରୁତିବଦ୍ଧ ହେଲେ କି ଦଳର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଅତି ବିନମ୍ରତା ସହିତ ସେ କାମ କରିବେ ନିଃସ୍ୱାର୍ଥପୂର୍ଣ୍ଣ ଭାବରେ।